ନମସ୍କାର, ଜନତା ଜବାବକୁ ସ୍ୱାଗତ। ଲଘୁଚାପ ଜନିତ ବର୍ଷା ଯୋଗୁଁ ଭାଙ୍ଗିଲା ଘର। ଖବର ପାଇ ସାଙ୍ଗେ ସାଙ୍ଗେ ପହଞ୍ଚିଲେ ରାଜସ୍ୱ ଅଧିକାରୀ ଏବଂ ତହସିଲଦାର। ହଁ ଦର୍ଶକ ବନ୍ଧୁ, ନବରଙ୍ଗପୁର ଜିଲ୍ଲା ନନ୍ଦାହାଣ୍ଡି ବ୍ଲକ ଏକମ୍ବା ଗ୍ରାମରେ ଲଘୁଚାପ ଜନିତ ବର୍ଷା ଯୋଗୁଁ ଘରେ ପଶିଲା ପାଣି ଏବଂ ଭାଙ୍ଗି ଯାଇଛି ଘର। ଖବର ପାଇ ନିଜେ ତହସିଲଦାର ଆସି ପଲିଥିନ୍ ଦେଇ ସରକାରଙ୍କ ସହାୟତା ଯୋଗାଇ ଦେବାକୁ ପ୍ରତିଶ୍ରୁତି ଦେଇଛନ୍ତି। ସୂଚନା ଅନୁଯାୟୀ, ଉକ୍ତ ଗ୍ରାମର ଶୁକ୍ରୁ ଅମ୍ନାତ୍ୟ, ହାଣ୍ଡି ଜାନି, ପୂର୍ଣ୍ଣି ଅମ୍ନାତ୍ୟ, ନାରାୟଣ ମିଶ୍ର, ଘାସି ପୂଜାରୀ, ପୁରସ୍ତମ ସାନ୍ତା, ଡମରୁ ଭତ୍ରାଙ୍କ ଘର ଭାଙ୍ଗି ଯାଇଛି। ଲଘୁଚାପ ଜନିତ ଦୀର୍ଘ 3 ଘଣ୍ଟା ପ୍ରବଳ ବର୍ଷା ଯୋଗୁଁ ରାସ୍ତା ଉପରେ 2ରୁ 3 ଫୁଟ ପାଣି ଚାଲିଥିବା ବେଳେ ଘରେ ଘରେ ପଶିଥିଲା ପାଣି। ଅଳ୍ପକେ ବର୍ତ୍ତି ଯାଇଥିଲେ ଅନୁସୂଚିତ ଜାତି ବା ଜନଜାତି ହରିଜନ ସାହିର ଗୁପ୍ତି ପଟେଲ। ଖବର ପାଇ ରାଜସ୍ୱ ଅଧିକାରୀ ଯାଇ ସାନ୍ତ୍ୱନା ଦେବା ସହ ସରକାର ସହାୟତା ଯୋଗାଇ ଦେବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି। ବ୍ୟୁରୋ ରିପୋର୍ଟ, ଜନତା ମାଗେ ଜବାବ। ଲୋକଙ୍କ କଥା ଓ ଗାଁର ପନ୍ଥାକୁ ନେଇ ଆମେ କରିଛେ ଜନତା ମାଗେ ଜବାବ। ଜାଣିବୁ ତା ଦେଖେଇବୁ ଖାଲି ମୁଣ୍ଡା ଓଡ଼ିଆ ଭାଷାରେ ଏକ 24 ଘଣ୍ଟିଆ ସମାଲୋଚନାମୂଳକ ଚ୍ୟାନେଲ।